ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଆମ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜନଗଣନା 2027ର ପ୍ରକ୍ରିୟା। ଏହି ଗଣନା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରାଯିବ ଓ ଏହି ପ୍ରକ୍ରିୟାକୁ ଆହୁରି ସହଜ ଓ ସୁବିଧା କରିବା ପାଇଁ ପ୍ରଥମ ଥର ସ୍ୱଗଣନାର ନିଷ୍ପତ୍ତି ନେଇଛନ୍ତି ଆମ ସରକାର। ଆପଣ ନିଜ ଘରେ ବସି ସ୍ୱଗଣନା ପୋର୍ଟାଲ se.census.gov.inରେ ଲଗ୍ଇନ୍ କରି ଏଚ୍ଏଲ୍ଓ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିପାରିବେ। ଆଉ ଏହି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରିବା ପାଇଁ ମାତ୍ର 20 ମିନିଟ୍ର ସମୟ ଲାଗିବ। ସଠିକ୍ ତଥ୍ୟ ନିଶ୍ଚିତକରଣ ଏବଂ ଦାଖଲ ପରେ ଆପଣଙ୍କୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ମାଧ୍ୟମରେ ଏକ ସ୍ୱଗଣନା ରେଫରେନ୍ସ ଆଇଡି ପ୍ରଦାନ କରାଯିବ। ଯେତେବେଳେ ଆମ ରାଜ୍ୟରେ ଏପ୍ରିଲ 16 ତାରିଖରୁ ଜନଗଣନାର ପ୍ରଥମ ପର୍ଯ୍ୟାୟ, ମାନେ ଗୃହ ଗଣନା ବା ହାଉସ୍ ଲିଷ୍ଟିଂ ଅପରେସନ୍ସ ଆରମ୍ଭ ହେବ, ସେତେବେଳେ ଜନଗଣନାକାରୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କ ଘରର ଏଚ୍ଏଲ୍ଓ ସମାପ୍ତ କରିବା ପାଇଁ ଆପଣଙ୍କୁ ଦିଆଯାଇଥିବା ଏହି ରେଫରେନ୍ସ ଆଇଡିଟି ତାଙ୍କୁ ସେୟାର କରିବେ। ମନେ ରଖନ୍ତୁ, ଆପଣଙ୍କ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ଏବଂ ସୁରକ୍ଷିତ ରହିବ। ଆଉ ଏହି ସୁବିଧା ଓଡ଼ିଶାରେ ଆସନ୍ତା 1 ଏପ୍ରିଲ 2026ରୁ ଆରମ୍ଭ କରି 15 ଏପ୍ରିଲ 2026 ମଧ୍ୟରାତ୍ର ଯାଏଁ ଉପଲବ୍ଧ ହେବ। ଏହା କେବଳ ଗଣନା ନୁହେଁ, ଏହା ଆମର ପାରଦର୍ଶିତା। ସ୍ୱଗଣନା, ନିଜର ତଥ୍ୟ ନିଜେ ଭରନ୍ତୁ ଆଉ ଜନଗଣନାରେ ସାମିଲ ହୁଅନ୍ତୁ। ଜନଗଣନାରୁ ଜନକଲ୍ୟାଣ।